ଓମ୍ ନମସ୍ତେ ମନ୍ତ୍ର ପାଠ। ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। ଭାଇ, ନାଇଁ ନାଇଁ, ଯା। କ୍ଲାସରେ ବହୁତ କମ ପିଲା ଅଛନ୍ତି, ମେସେଜ କରିଦିଅ ଥରେ ଗ୍ରୁପରେ। ହଁ, ଶୁଣ ମା, ପିଲା ଟିକେ ଅଳ୍ପ ଧ୍ୟାନ ଦଉଛନ୍ତି। ହଁ, ତ ସେଇ କ୍ଷେତ୍ରରେ ଦେଖେ, ଶିବେଶ ଆସିଲା, ତା ବହୁତ ଦିନ ପରେ ଆସିଲା, ପରୀକ୍ଷା ପାଇଁ ରହିଯାଇଥିଲା। ସପ୍ତାହକୁ ଅଧଘଣ୍ଟାଏ ଯଦି ପିଲାମାନେ ଦେଇପାରିବେନି ଭାରତୀୟ ସଂସ୍କୃତି ପାଇଁ, ମୁଁ ତ କହୁଛି ଯଦି କୌଣସି ପ୍ରକାରର ନୂତନ, ଦେଖ, ଆମେ ଗତଥର ଏକ ବିଶେଷ କାର୍ଯ୍ୟକ୍ରମକୁ ସ୍ଥାନିତ କରିଥିଲେ, ହଁ ନା ନାଇଁ? ତ ପିଲାମାନେ ସେମିତି କହିବା କଥା ନାଇଁ, ଏଥର ଆମେ ଗୀତ ଗାଇବୁ। ମୁଁ ତ ସେଇ କଥା ରଖିଥିଲି, ତୁମେ ଗୀତ ଗାଅ, ବିଭିନ୍ନ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଗୁଡ଼ିକୁ ଆୟୋଜନ କର। ହଁ, ତ ଏଥର ତ ନିଶ୍ଚୟ ହବ, କାହିଁକି ନା ବହୁତ ସୁନ୍ଦର ଭାବରେ ଗୋଟେ କାର୍ଯ୍ୟକ୍ରମ ହେଲା, ତାହା ତୁମେମାନେ ପୁରସ୍କୃତ ହବ। ପିଲାମାନେ ବିଚାର କରନ୍ତୁ, ଜୀବନକୁ ଯଦି ଉନ୍ନତ କରିବାକୁ ଚାହୁଁଛନ୍ତି ତ ଠିକ ସମୟରେ ଯୋଗ ଦେବେ। ତ ଯାହା ବି ହଉ, ଏ ରେକର୍ଡିଂ ଯେହେତୁ ମିଳିଯାଉଛି, ସେ କ୍ଷେତ୍ରରେ ମଧ୍ୟ କେତେଜଣ ପିଲା ଆସୁନାହାନ୍ତି। ଅନେକ ପ୍ରକାର କାର୍ଯ୍ୟ ଥାଇପାରେ, କିନ୍ତୁ ଠିକ ଅଛି। ତ ବର୍ତ୍ତମାନ ଜୀବନ ତ ଆଗକୁ ବଢ଼ିଛି, ତା ସହିତ ଆମେ ମଧ୍ୟ ତାଳ ଦେଇ ଆଗକୁ ବଢ଼ିବା। ପଞ୍ଚମହାୟଜ୍ଞ, ତା ବିଷୟରେ ଆମେ ପାଠ କରୁଥିଲେ। ୟା ପୂର୍ବରୁ ସଂସ୍କାର ସଂସାର ପର୍ଯ୍ୟନ୍ତ ଯେଉଁ ଶୀର୍ଷକ ପର୍ଯ୍ୟନ୍ତ ଯେଉଁ ଆଲୋଚନା ଥିଲା, ତାହାକୁ ଆମେ ସାରିବା ପରେ ପ୍ରଶ୍ନୋତ୍ତରୀ ମଧ୍ୟ କରିଥିଲେ କାର୍ଯ୍ୟକ୍ରମ। ବର୍ତ୍ତମାନ ପଞ୍ଚ ମହାୟଜ୍ଞ ପାଠ୍ୟ ପୁସ୍ତକ ଅନୁସାରେ ଆମେ ଆଗକୁ ବଢ଼ିବା। ପ୍ରଥମ ପ୍ରଶ୍ନ ପଢ଼ିଲ ଆମ ଆରାଧ୍ୟ। ବୈଦିକ ଧର୍ମ ପକ୍ଷରେ କେଉଁ କାର୍ଯ୍ୟ କରିବା ଅନିବାର୍ଯ୍ୟ? ଅନିବାର୍ଯ୍ୟ? ହଁ, ବୈଦିକ ଧର୍ମୀ ପକ୍ଷରେ କେଉଁ କାର୍ଯ୍ୟ କରିବା ଅନିବାର୍ଯ୍ୟ ବା ଅନିବାର୍ଯ୍ୟ ହେଲା? ତ ବୈଦିକ ଧର୍ମୀ ଏଟା, ଓହୋ, ଟିକେ ଟିକେ ସିଏ ନୂଆ କଲାଣି ପିଲେ, ଆମର ଇଏ ମଧ୍ୟ ସିଷ୍ଟମ ତ ଠିକ ଅଛି। ତ ବୈଦିକ ଧର୍ମୀ, ଯିଏ ବେଦକୁ ମାନନ୍ତି, ହଁ, ସେମାନଙ୍କୁ ବୈଦିକ ଧର୍ମୀ କୁହାଯାଏ। ହଁ, ତ ସେମାନଙ୍କ ପକ୍ଷରେ କେଉଁ କାର୍ଯ୍ୟ କରିବା ଅନିବାର୍ଯ୍ୟ? ଅନିବାର୍ଯ୍ୟ ମାନେ ବାଧ୍ୟ, ନିଶ୍ଚୟ ପୂର୍ବକ କରିବାକୁ ପଡ଼ିବ। କୋଉ କାର୍ଯ୍ୟ ନା ପଞ୍ଚମହାୟଜ୍ଞ। କଣ ସେଇ ପଞ୍ଚମହାୟଜ୍ଞ ଅଟେ ନା ସମସ୍ତ, ତାକୁ ଆମେ ବୁଝିବା ପ୍ରଥମେ। କିନ୍ତୁ ପଞ୍ଚ ମହାୟଜ୍ଞକୁ ବୁଝିବା ପୂର୍ବରୁ ପିଲାମାନଙ୍କୁ ପ୍ରଥମେ ଜାଣିବାକୁ ପଡ଼ିବ ଯଜ୍ଞ ମାନେ କଣ। ପିଲାମାନେ ଯଜ୍ଞ ମାନେ କଣ ବୁଝନ୍ତି? କେବଳ ଗୋଟିଏ କୁଣ୍ଡ ରଖ, ସେଇଠି କିଛି କାଠ ପକେଇ ଯଜ୍ଞରେ ମାନେ ଘୃତ ପକେଇବା ଅର୍ଥ ତାକୁ ଯଜ୍ଞ କୁହାଯାଏ ବୋଲି ବୁଝନ୍ତି ସାଧାରଣରେ। କିନ୍ତୁ ଏଠାରେ ଯଜ୍ଞ ବୋଲି କାହାକୁ କୁହାଯାଇଛି ନା ସମସ୍ତ ଶ୍ରେଷ୍ଠ କର୍ମକୁ ଯଜ୍ଞ କୁହାଯାଏ। ବିଚାର କର, କେତେ ସହଜ ଭାବରେ କହି ଦିଆଗଲା, ସମସ୍ତ ଶ୍ରେଷ୍ଠ କର୍ମକୁ ଯଜ୍ଞ କୁହାଯାଏ। ତୁମେ ବିଚାର କର, ବର୍ତ୍ତମାନ କଣ କଣ ଶ୍ରେଷ୍ଠ କର୍ମ ଅଛି? ଭାଇ, ନମସ୍ତେ। ନମସ୍ତେ। ଆଚ୍ଛା, ମୁଁ ଏବେ ମନେ ପକାଉଥିଲି। ତ ଠିକ ଅଛି। ତ ସମସ୍ତ ଶ୍ରେଷ୍ଠ ପୂଜା କାର୍ଯ୍ୟକୁ ଯଜ୍ଞ କୁହାଯାଏ। ତ ମୁଖ୍ୟତଃ ତିନୋଟି କଥା ସେଇଠି ଥିବାର ଅଛି। କ'ଣ କ'ଣ କର୍ମ ନା ଦେବ ପୂଜା, ସଙ୍ଗତିକରଣ ଓ ଦାନ। ଏହାର ଅର୍ଥକୁ ମଧ୍ୟ ବୁଝିବା ଆମେ। ହଁ, ମତେ ଦୁଶୁନି, ତେଣୁ ମୁଁ ତୁମକୁ ପ୍ରଥମେ ଏବେ ହିଁ ତାର ଅର୍ଥ କହିଦେଉଛି, ଯାହାକୁ ଆମେ ଯଜ୍ଞ ବୋଲି କହିବା। ଦେବ ପୂଜା ଆମେ ପୂର୍ବରୁ ପଢିଥିଲେ। ଦେବତା କ'ଣ କ'ଣ? ଜଡ଼ ଦେବତା, ଚେତନ ଦେବତା। ଅର୍ଥାତ୍ ଦେବ ଅର୍ଥ ଆମେ ବୁଝିଲା ଯୋଉଠି ଦେବଙ୍କର ପୂଜା ହେଉଥିବ। ପୂଜା ମାନେ କ'ଣ? ଯଥାର୍ଥ ବ୍ୟବହାର, ସତ୍କାର। ଗାଡି ପୂଜା, ଗାଡି ପୂଜା ମାନେ କ'ଣ? ସେଟା ପର କଥା। ଗାଡି ପୂଜା, ଗାଡି ପୂଜା ବୋଲିକିରି ଗୋଟେ ଗୀତ ଚାଲିଥିଲା ତଳେ, ଏ କିଛି ଦିନ ତଳେ। ଏମିତି ପୂଜା କରାହଉଥିଲା ଗାଡିକୁ। ହଁ, ତ ଛାଡ, ସେଇଟା ତ ଅଲଗା କଥା। କିନ୍ତୁ ବର୍ତ୍ତମାନ ଆମେ ଜାଣିଛେ ପେଟ ପୂଜା ମାନେ ଖାଇବା। ଠିକ ସମୟରେ ଭୋଜନ ଗ୍ରହଣ କରିବା ଦ୍ୱାରା ପେଟର ପୂଜା ହୋଇଥାଏ ଏବଂ ଯିଏ ଦୁଷ୍ଟ ହୋଇଥାଏ ତାର ପିଠି ପୂଜା ହୁଏ, ଚୋରର ପିଠି ପୂଜା ହୁଏ, ଅର୍ଥାତ୍ ଦଣ୍ଡ ଦବା। ହଁ, ପେଟ ପୂଜା ଖାଇବା। ଗାଡି ପୂଜା ମାନେ କ'ଣ? ଗାଡି ଯେମିତି ଠିକରେ ରହିବ ତାର ବ୍ୟବସ୍ଥା କରିବା, ତାକୁ ଗାଡି ପୂଜା କୁହାଯାଏ। ଗାଡି କେମିତି ଠିକରେ ରହିବ ପିଲାମାନେ? ଗାଡି ପୂଜା, ଗାଡି ପୂଜା କହିକିରି ତା ଆଗରେ ଚନ୍ଦନ ଧୂପ ଲଗେଇଲେ ହେଇଯିବ କି? ହଁ, ନାଇଁ ପିଲେ। ତାକୁ ଠିକରେ ଅଏଲିଂ କରିବାର ଅଛି, ପେଟ୍ରୋଲ ଦେବାର ଅଛି। ଯଦି ଗାଡି ଡିଜେଲରେ ଚାଲୁଛି, ଡିଜେଲ ପକେଇବାର ଅଛି, ଠିକ ଠିକ ସମୟରେ ଅଏଲିଂ କରିବାର ଅଛି, ଯାହା ଫଳରେ ଟିକେ ଘଷି ହେଇଯାଉଛି ଯୋଉ ଯନ୍ତ୍ରପାତି ଗୁଡ଼ିକ, ତାହାର ଘର୍ଷଣ କମ ହେବା ଫଳରେ ଗାଡ଼ିଟି ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିପାରିବ। ଏହାକୁ ଗାଡ଼ି ପୂଜା କୁହାଯାଏ। ସେମିତି ଦେବ ପୂଜା ମାନେ କ'ଣ? ଯୋଉମାନେ ଆମକୁ ଦିଅନ୍ତି, ଦେବତା ମାନଙ୍କୁ ଠିକ ଠିକ ବ୍ୟବହାର କରିବା। ପିଲାମାନେ, ଜଳ ଏକ ଦେବତା ଅଟେ। ଜଳ ଆମକୁ ଜୀବନ ଦିଏ। ତ ଜଳ ସ୍ରୋତରେ ଶୌଚ କରିବା ନାହିଁ। ବୁଝିପାରୁଛ ନା ନାଇଁ? ନଦୀ ଗୋଟିଏ ଯାଉଛି, ସେଇଠି ଲୋକମାନେ ଶୌଚ ହେଇକି ସଫା ହବାକୁ ଚାଲି ଯାଆନ୍ତି। ଇଏ ଭୁଲ ଅଟେ। ଆଉ କ'ଣ ନା ଆଜି ଦେଖିବ ତୁମେ ବିଭିନ୍ନ ଜଳ ନଦୀ ଗୁଡ଼ିକରେ ଯାଉଥିବେ, ଏଡେ ଏଡେ ଯୋଉ ଆମର ମାର୍ଗଶିର ପୂଜା ସରିଲା, ତାର ଯୋଉ ଫୁଲ 10 କେଜି କେତେ କେଜି ଆସିଲା ପ୍ରତି ମାର୍ଗଶିରର, ସେ ସବୁ ଯାକୁ ନେଇକିରି ଜରି ଭିତରେ ବାନ୍ଧିକିରି ତାକୁ ନଦୀରେ ପକଉଛନ୍ତି। ଇଏ କି ପ୍ରକାର ପୂଜା ପିଲେ? ଇଏ ନଦୀର ଅପୂଜା ଅଟେ। ଇଏ ପୂଜା ନୁହେଁ। ନଦୀ ୟା ଦ୍ୱାରା ଦୂଷିତ ହୁଏ। ସେ ଫୁଲକୁ ତମେ ଠିକ ଭାବରେ ବ୍ୟବହାର କରି ସେଇଥିରୁ ସାମଗ୍ରୀ ପ୍ରସ୍ତୁତ କରିପାରିବ, ସେଇଥିରୁ ବିଭିନ୍ନ ପ୍ରକାରର ଧୂପ ପ୍ରସ୍ତୁତ ତୁମେ କରିପାରିବ। ତୁମେ ଏଇ କାର୍ଯ୍ୟ କରିବା ଫଳରେ ସେ କ'ଣ ହେଇଗଲା? ନଷ୍ଟ ହେଇଗଲା, ଜଳକୁ ନଷ୍ଟ କଲା। ଜଳ ଜୀବଙ୍କ ପାଇଁ ତାହା କ୍ଷତିକାରକ ଏବଂ ପ୍ଲାଷ୍ଟିକରେ ତାକୁ ରଖୁଛ, ଇଏ ବି ଆହୁରି କ୍ଷତିକାରକ, ଘୋର କ୍ଷତିକାରକ ଅଟେ। ଇଏ ପୂଜା କେମିତି ହେଲା ପିଲେ? ଆଜିକାଲି ଅନେକ ଲୋକ ସେଇଟା କରୁଛନ୍ତି ଏବଂ ତାହା ଦ୍ୱାରା ପ୍ରକୃତି ନଷ୍ଟ ହେଉଛି। ଇଏ ପୂଜା ନୁହଁ। ଜଳକୁ ଠିକରେ ରଖିବା। ବାହାର ଦେଶରେ ଦେଖ, ନଦୀ ଗୁଡ଼ିକ କେତେ ଉନ୍ନତ ମାନର ଅଟନ୍ତି। ଉପରୁ ଦେଖୁଥିବ ମାନେ ତଳ ଆଡ଼େ କ'ଣ ଅଛି, ସବୁ ଜାଗା ପୁରା ପଥର ଦିଶୁଥିବ, ତଳର ପ୍ରସ୍ତର ଶଯ୍ୟା ମଧ୍ୟ ଦିଶୁଥିବ। ରାଇନ ନଦୀ ବୋଲି ଗୋଟେ ନଦୀ ଅଛି ପିଲାମାନେ, ସବୁଠାରୁ ବ୍ୟସ୍ତବହୁଳ, ଯାହା ଉପରେ ଅଧିକ କାରବାର ହୁଏ, ଡଙ୍ଗା ବାଣିଜ୍ୟ କାରବାର ହୁଏ, ଅନେକ ପ୍ରକାରର ଯାତ୍ରା ହୁଏ। କିନ୍ତୁ ତଥାପି ସବୁଠାରୁ ସଫା ନଦୀ ହେଉଛି ଗୋଟେ ରାଇନ ନଦୀ। ତୁମେ ଦେଖିବ ସେଇଟା। ତ କାହିଁକି ସେ ସଫା? ଆମେ ଯୋଉଠି ନଦୀକୁ ଗଙ୍ଗା ମା ବୋଲି କହୁଛେ, ମାକୁ ଏତେ ଦୂଷିତ କରି ରଖିଛେ, ତ ଆମର ତ କିଛି ଗୋଟେ ଭୁଲ ହଉଛି। ତ ସେଇ ଦେବ ପୂଜା, ସିଏ ହଉଛି ଯଜ୍ଞର ଏକ ବିଶେଷ କର୍ମ। ଆଉ କ'ଣ? ସଙ୍ଗତିକରଣ, ସମସ୍ତଙ୍କୁ ଏକ କରିବା, ସମସ୍ତଙ୍କୁ ମିଶେଇବା, ଇଏ ହଉଛି ଦେବ ପୂଜା ଯଜ୍ଞର ଗୋଟେ ବିଶେଷ। କେମିତି? ଧରାଯାଉ ଆମେ ଗୋଟେ ଉଦାହରଣ ନବା। କ'ଣ ଉନ୍ନତ କାର୍ଯ୍ୟ ହେଉଛି ଆମେ ଯୋଉ ପାଠ ପଢେଇବା। ଧରାଯାଉ ପାଠ ପଢେଇବା, ମୁଁ ପଢଉଛି, ଇଏ ଏକ ଯଜ୍ଞ ନା ନାହିଁ ତାକୁ ବିଚାର କରିବା। ମୁଁ ବହୁତ ଭଲ ଭାବ ନେଇକିରି ଦେଶର ଲୋକମାନେ ବା ମୋ ଆଗରେ ଯେଉଁ ପିଲାମାନେ ବସୁଛନ୍ତି, ସେମାନେ ଭାରତର ଉନ୍ନତ ଭବିଷ୍ୟତ ଗଠନ କରନ୍ତୁ, ଏଇ ଉଦ୍ଦେଶ୍ୟରେ ମୁଁ ତାଙ୍କ ପାଖକୁ ଆସିଛି। ହଁ ନା ନାଇଁ ପିଲେ? ତ ଦେଖ, ଅନେକ ପିଲା, 20-30 ଜଣ ପିଲା ଆଗରୁ ଏଠି ଯୋଡ଼ି ହଉଥିଲେ। ଗୋଟେ ଟ୍ୟୁସନଟି ମଧ୍ୟ ଯୋଡ଼ି ହଉଥିଲା। ତ ସେଇଥିରୁ 20-30 ଜଣ ପିଲା ଜନ୍ମ ଜଏଣ୍ଟ ଯୋଡୁଥିଲେ ଆମ ସହିତ ଏବଂ ତୁମେମାନେ ମଧ୍ୟ ଯୋଡ଼ି ହେଇଛ। ଆମେ ସମସ୍ତେ ମିଶିବା ଯୋଗୁଁ ତ ଏଇ କାର୍ଯ୍ୟଟି ହେଇପାରିଛି। ଏବଂ ତୁମେମାନେ ଜାଣୁଛ, ତୁମେ ଠିକ ଠିକ କାମ କରୁଛ। ତେଣୁ ଇଏ ମଧ୍ୟ ଗୋଟିଏ ଯଜ୍ଞ ଅଟେ। କାହିଁକି? ସଙ୍ଗତିକରଣ, ସମସ୍ତେ ସାଙ୍ଗ ହେଲେ। ଏଇଠି କି ପ୍ରକାର ସାଙ୍ଗ ହେଇକିରି ଆମେ କ'ଣ କରୁଛେ ନା ବେଦର ବିଭିନ୍ନ କଥା ଗୁଡ଼ିକୁ, ବୈଦିକ ବାଙ୍ମୟକୁ ଆମେ ଜାଣୁଛେ। ତ ଇଏ ହେଲା କ'ଣ ପିଲେ? ସଙ୍ଗତିକରଣ। ଖାଇବା, ଖାଇବା ହେଉଛି ଦେବ ପୂଜା। ପେଟରେ ଯେଉଁ ଅଗ୍ନି ଅଛନ୍ତି ତାଙ୍କୁ ଆମେ ଠିକରେ ବ୍ୟବସ୍ଥା କରୁଛେ। ପେଟରେ ଯେଉଁ ଅଗ୍ନିଦେବ ଅଛନ୍ତି ତାଙ୍କୁ ଆମେ ବ୍ୟବସ୍ଥିତ କରୁଛେ। ତ ଖାଇବା ମଧ୍ୟ ଏକ ଯଜ୍ଞ ଅଟେ। ଏବଂ ଆମେ ଯେଉଁ କଥା ହଉଛେ, ଆଲୋଚନା କରୁଛେ, ଇଏ ମଧ୍ୟ ଏକ ପ୍ରକାରର ଯଜ୍ଞ ଅଟେ। ଏବଂ ତାପରେ କ'ଣ କୁହାଗଲା ନା ଦାନ। ଦାନ ଦବା ସତ୍ ପାତ୍ରରେ, ଆଶ୍ରମରେ ଯୋଉଠି ଠିକ ଠିକ ପିଲା କାମ କରୁଛନ୍ତି, ଜ୍ଞାନ ଅର୍ଜନ କରୁଛନ୍ତି, ସେଇଠିର ପିଲାମାନେ ଠିକରେ ବଞ୍ଚିବେ ଯେମିତି ଦାନ ଦବା। ଗୋ କଲ୍ୟାଣ ପାଇଁ ଗୋଟିଏ ଅନୁଷ୍ଠାନ ଅଛି, ସେଇଠି କିଛି ଦବା, ତାକୁ କୁହାଯାଏ ଦାନ। ବୁଝିପାରୁଛ ନା ନାଇଁ ପିଲେ? ଇଏ ଦାନ ଅଟେ। କୌଣସି ସମୟରେ ଅତିଥି ତୁମ ପାଖକୁ ଆସିଲେ, ତୁମେ ଜାଣିଛ ଇଏ ଗୋଟେ ବହୁ ବିଶିଷ୍ଟ ବ୍ୟକ୍ତି, କିନ୍ତୁ ସେ ସନ୍ନ୍ୟାସୀ ଅଟନ୍ତି, ତେଣୁ ତାଙ୍କୁ କିଛି ଦବା, ତାକୁ ଦାନ କୁହାଯାଏ। କିନ୍ତୁ ସେ ଯେତେବେଳେ ତମ ପାଖରେ କିଛି କାର୍ଯ୍ୟ ଉପଦେଶ ଦେଲେ, ଉପଦେଶ ଦେଲା ପରେ ତୁମେ ଯୋଉ ପଇସା ଦଉଛ ତାକୁ ଦକ୍ଷିଣା କୁହାଯାଏ। ଦାନ ଏବଂ ଦକ୍ଷିଣା ଉଭୟ ଅଲଗା ଅଟନ୍ତି। ସେ କେବଳ ଆସିକି ପଳେଇଲେ, ତମେ ଖୁସି ହେଲ, ଜାଣିଛ ଇଏ ଭଲ ଲୋକଟି, ଦେଲ, ତାକୁ ଦାନ କହିବା। ସିଏ ଆସିକି ତମକୁ ଆଶୀର୍ବଚନ ଦେଲେ, ତାପରେ ତୁମେ କିଛି ଦେଲ, ଆକୁ ଦକ୍ଷିଣା କହିବା। ବିଚାର କର। ତ ଏଇ ଦାନ ମଧ୍ୟ ଯଜ୍ଞର ଏକ ଅଂଶ ଅଟେ। ତ ଦେବ ପୂଜା, ସଙ୍ଗତିକରଣ ଏବଂ ଦାନ ଏସବୁ ଯଜ୍ଞର କର୍ମ ଅଟନ୍ତି। ତ ଦେବ କାହାକୁ କୁହାଯାଏ? ଏବେ ଆସିଲା, ଏବେ ଆସିଲା, ଠିକ ଅଛି, ଏବେ ଆସୁଛି ପିଲାମାନେ। ଦେବ କାହାକୁ କୁହାଯାଏ ଏବେ ଜାଣିଦେବା। ଯିଏ ଦିଅନ୍ତି ତାଙ୍କୁ ଦେବ ବୋଲି କୁହାଯାଏ। ଯାହାଙ୍କର ଦିବ୍ୟ ଗୁଣ ଥାଏ ତାଙ୍କୁ ଦେବ ବୋଲି କୁହାଯାଏ। ତ କିଏ ଦିଅନ୍ତି ପିଲାମାନେ? ଆଗକୁ ବଢିବା। ଦେବ କେତେ ପ୍ରକାରର? ନା ଦୁଇ ପ୍ରକାରର, ଜଡ଼ ଏବଂ ଚେତନ। ବର୍ତ୍ତମାନ ଆମେ ଜାଣିଲେ, ଏବେ ମୁଁ ଏବେ ଯୋଉ ଉଦାହରଣ ଦଉଥିଲି, ବର୍ତ୍ତମାନ ଆଉ ଟିକେ ଭଲ ଭାବରେ ଜାଣିଦେବା। ଚେତନ ଦେବ କାହାକୁ କୁହନ୍ତି ଓ କ'ଣ କ'ଣ? ଯାହାଙ୍କର ଚେତନା ଅଛି, ଯିଏ ଜାଣିପାରୁଛନ୍ତି, ତାଙ୍କୁ ଚେତନ ଦେବ ବୋଲି କୁହାଯାଏ। ଯେମିତିକି ମାତା, ପିତା, ଗୁରୁ, ଆଚାର୍ଯ୍ୟ, ଅତିଥି, ବିଦ୍ୱାନ ଏବଂ ପତ୍ନୀ ପକ୍ଷରେ ପତି, ପତି ପକ୍ଷରେ ପତ୍ନୀ, ଉଭୟେ ଦେବତା ଅଟନ୍ତି। ଏବଂ ସମସ୍ତ ଦେବଙ୍କର ବି ଦେବ ଯିଏ ମହାଦେବ, କିଏ ସିଏ? ସେ ପରମାତ୍ମା ଅଟନ୍ତି। ମହାଦେବ କହିଲେ ଆମେ ଆଜି ଆଉ ଗୋଟେ ବୁଝି ଯାଉଛେ, ନୁହଁ? ସେ ପରମାତ୍ମା ଅଟନ୍ତି। ଏବଂ ପରମାତ୍ମା କିଏ ଅଟନ୍ତି ଏ କଥାକୁ ଆମେ ଜାଣିଛେ। ତ ପିଲାମାନେ, ଆମେ ଚେତନ ଦେବତା କ'ଣ ଜାଣିପାରିଲେ। କିଛି ଦୁଃଖ ଅଛି ପିଲାମାନେ ଚେତନ ଦେବତା କାହାକୁ କୁହାଯାଏ ଜାଣିବା ପାଇଁ? ଅର୍ଥ ପୁରା ବ୍ୟାଖ୍ୟା କରିଦିଆଗଲା। ବର୍ତ୍ତମାନ ଜଡ଼ ଦେବତା କିଏ ତାକୁ ଜାଣିବା ପାଇଁ ଚେଷ୍ଟା କରିବା। ଜଡ଼ ଦେବତା କାହାକୁ କହନ୍ତି ଓ କ'ଣ କ'ଣ? ଯାହାଙ୍କର ଜ୍ଞାନ ବା ଚେତନା ନାହିଁ, ଯୋଉମାନେ ଜାଣିପାରନ୍ତି ନାହିଁ। ଜଳ ମାନେ ଆମେ ଯେମିତି ଜାଣୁଛୁ, ଅନେକ ଲୋକ ବ୍ୟବହାର କରନ୍ତି, ସେମାନେ ଜାଣୁଛନ୍ତି ନା? ଆରେ ଆମେ ଜାଣୁଛୁ ପିମ୍ପୁଡ଼ିଟି ଯେତେବେଳେ ଏଇଠି ରଖୁଛୁ ହାତ, ସେ ଅନ୍ୟ ବାଟ ଦେଇକି ପଳଉଛି। ପିମ୍ପୁଡ଼ିଟି ବଡ଼ ହଉଛି, ପିମ୍ପୁଡ଼ିର ପିମ୍ପୁଡ଼ି ଆଉ ଛୁଆ ଗୋଟିଏ ହଉଛି, ଜଳରୁ ଆହୁରି ଜଳ ଛୁଆ ହଉଛି ନା? ତ ଏଇ ଉଦ୍ଦେଶ୍ୟରେ ଆମେ ବୁଝିବାକୁ ପଡିବ ଜଡ଼ କାହାକୁ କୁହାଯାଏ, ଚେତନ କାହାକୁ କୁହାଯାଏ। ଆମେ ଏମିତି ବ୍ୟାଖ୍ୟା କରୁଛେ ଜଡ଼ ଏବଂ ଚେତନର। ତଥାପି ସେମାନେ ଆମକୁ ଦିଅନ୍ତି। ଜଳ ଦ୍ୱାରା ଆମ ଜୀବନ ସୁରକ୍ଷିତ ହେଇ ରହିଛି। ଆମ ଶରୀରର 70% ଜଳ ଅଟେ, 70% ୱାଟର ଅଟେ। ତ ଦେଖ ପିଲେ, ତା ବିନା ଆମେ କିଛି ପାଇବା ପାରିବା ନାହିଁ। ତେଣୁ ଜଳ ଦେବତା ଅଟେ। ଅଗ୍ନି ଆମ ଶରୀରରେ ଅଛି ପିଲେ। ଯେଉଁ ବ୍ୟକ୍ତି ମୃତ୍ୟୁ ପାଇଯାଏ, ମରିଗଲେ ଦେଖିବ ସେ ଶରୀରଟି ଶାନ୍ତ ହେଇଯାଏ। ଶାନ୍ତ ମାନେ କଣ ପିଲାମାନେ? ଥଣ୍ଡା ହେଇଯାଏ। ତ ଅଗ୍ନି ଆମ ଶରୀରରେ ଥିଲେ ଆମେ ଜୀବିତ ହେଇ ରହୁଛେ। ତେଣୁ ଅଗ୍ନି ଦେବତା ଅଟେ। ଆଉ ବାୟୁ ଦେଖୁଛ ପିଲେ, 2 ମିନିଟ ପର୍ଯ୍ୟନ୍ତ ଯଦି ଆମେ ବାୟୁ ନ ନେବା ତାହେଲେ ବି ମରିଯିବା। ତ ବାୟୁ ମଧ୍ୟ ଦେବତା ଅଟେ। ସୂର୍ଯ୍ୟ ଦେବତା ଅଟନ୍ତି, ଚନ୍ଦ୍ର ଦେବତା ଅଟନ୍ତି, ନକ୍ଷତ୍ର ଦେବତା ଅଟନ୍ତି। ପିଲାମାନେ, ଆଶ୍ଚର୍ଯ୍ୟ ହେବ, ଆଜି ରାତିରେ ଏକ ବିଶେଷ ଘଟଣା ଘଟିବାକୁ ଯାଉଛି ପିଲାମାନେ। କାଲି ରାତିରେ ଘଟିଥିଲା, ଆଜି ରାତିରେ ଘଟିବ, ଆସନ୍ତାକାଲି ରାତିରେ ଘଟିବ। କ'ଣ? ଆଜି ରାତି 12ଟାରୁ 5ଟା ମଧ୍ୟରେ ଉତ୍ତର ପୂର୍ବ ଆକାଶକୁ ଦେଖିବ। କ'ଣ ଦେଖିବ ନା ମେଟେରୋଇଡ୍ସ ର ବର୍ଷଣ, ଅନେକ ପ୍ରକାର ଲାଞ୍ଜ ଥିବା ତାରା ଭଳିଆ ଏମିତି ଯୋଉ ଇଏ ହଉଛି, ଯୋଉ ଆତସବାଜି ହଉନି, ମାନେ ଯୋଉ ବାଣ ଫୁଟିଲା ଭଳିଆ, ଯୋଉ ଉପରେ ଯୋଉ ବାଣ ଫୁଟୁଛି। କିଏ ବାଣ ଫୁଟେଇବେନି, ପ୍ରକୃତିର ଆଜି ଦେଖିବ 200ରୁ 300 ଏମିତି ଲାଞ୍ଜ ଥିବା ଖଣ୍ଡ ଗୁଡ଼ିକ ଉତ୍ତର ପୂର୍ବ ଆକାଶରେ ଦେଖାଯିବେ ଆଜି ରାତିରେ। ମୁଁ ଆଜି ଦେଖିବି ଆଜି ରାତିରେ। ଆଜି ରାତିରେ ଆମେ ଟିକେ କଷ୍ଟମଷ୍ଟରେ ବାହାରେ ଟିକେ ଶୋଇବୁ। ହଁ, ଦେଖିବା ଆଜି ଆମେ ସମସ୍ତେ। ତ ନକ୍ଷତ୍ର ଗୁଡ଼ିକ, ସେଇ ନକ୍ଷତ୍ର ଗୁଡ଼ିକ ମଧ୍ୟ ଆମ ଶରୀର ଉପରେ ପ୍ରଭାବ ପକେଇଥାନ୍ତି, ତାକୁ ଆମେ କହୁ ନକ୍ଷତ୍ର ଦେବତା। ତ ଏସବୁ ଦେବତା ଅଟନ୍ତି ବୋଲି। ଆଉ ଚନ୍ଦ୍ର, ଚନ୍ଦ୍ର ଆମ ମନକୁ ପ୍ରଭାବିତ କରେ, ଆହ୍ଲାଦ ପ୍ରଦାନ କରେ, ତେଣୁ ଚନ୍ଦ୍ର ମଧ୍ୟ ଦେବତା ଅଟେ। ତ ଏଇସବୁ ହଉଛନ୍ତି ଜଡ଼ ଦେବତା ପିଲାମାନେ। ଆଉ ପୂଜା କ'ଣ? ପୂଜାର ଅର୍ଥ ସତ୍କାର। ପୂଜାର ଅର୍ଥ ଯାହାକୁ ଯେମିତି ଆବଶ୍ୟକ ତାକୁ ବ୍ୟବହାର ଦବା, ୟାକୁ କୁହାଯାଏ ପୂଜା। ଗାଡ଼ିକୁ ଚନ୍ଦନ ଦେଲେ ଗାଡ଼ି ଖୁସି ହବନି ପିଲାମାନେ। ଗାଡ଼ିକୁ ଯଦି ପେଟ୍ରୋଲ ନାହିଁ, ପେଟ୍ରୋଲ ଦିଅ। ଅଏଲିଂ ଯଦି ହେଇନି, ତେଲ ପଡିନି, ତେଲ ଦିଅ। ୟାକୁ କୁହାଯାଏ ପୂଜା। ପୂଜାର ଅର୍ଥ ହଉଛି ଯଥାର୍ଥ ବ୍ୟବହାର। ତ ପିଲାମାନେ, ଆମେ 7ଟି ପ୍ରଶ୍ନକୁ ପଢିଲେ। ମୁଁ ଆଶା କରୁଛି ତୁମେମାନେ ମଧ୍ୟ ଭଲ ଭାବରେ ଏହାକୁ ବୁଝିବାକୁ ଚେଷ୍ଟା କରିବ। ଆଉ ଯଦି କିଛି ଶଙ୍କା ଅଛି, ତାହେଲେ ପଚାର। ହଁ, ନିଶ୍ଚିତ ରୂପେ ସଙ୍ଗତିକରଣ କ'ଣ, ମୁଁ ସେଇଟାକୁ ଆଗରୁ କହିସାରିଛି ଏବଂ ଆଉ ଥରେ ପଢିଦେବା। ସଙ୍ଗତିକରଣ ଅର୍ଥ ଜଡ଼ ଏବଂ ଚେତନ ପଦାର୍ଥ ଗୁଡ଼ିକର ଯଥାଯୁକ୍ତ ମିଳନ ଏବଂ ଏମାନଙ୍କ ମିଶିବା ଫଳରେ ଅନ୍ୟର କଲ୍ୟାଣ। ପିଲାମାନେ, ଘିଅ ଜଡ଼ ଅଟେ, ପୁରୋହିତ ଚେତନ ଅଟେ। ଘିଅ ଏବଂ ଜଳ ଏବଂ ଅଗ୍ନି, ଏ ଜଡ଼ ଏବଂ ଚେତନକୁ ଠିକରେ ମିଶିବା ଫଳରେ ଯୋଉ ସୁଗନ୍ଧ ଚାରିଆଡେ ବ୍ୟାପ୍ତ ହୋଇଯାଏ, ତାହା ଦ୍ୱାରା କ'ଣ ହୁଏ? ରୋଗ ନାଶ ହୁଏ। ଜଡ଼ ଅଟେ ଛୁଞ୍ଚି, କିନ୍ତୁ ସେଇ ଛୁଞ୍ଚିଟି ଯେତେବେଳେ ଡାକ୍ତର ରୂପକ ଚେତନ ହାତକୁ ପଳାଏ, ତମର ଯୋଉଠି କ୍ଷତ ହେଇଯାଇଛି ତାକୁ ସେ ସିଲେଇ ଦିଏ। ତ ୟାକୁ କୁହାଯାଏ ସଙ୍ଗତିକରଣ, ମିଶିବା। ଦେଖ, ତୁମେ ଆମେ ତ ଏଇଟା ଚେତନର ଚେତନର ସଙ୍ଗତିକରଣ, କିନ୍ତୁ ଏଇଥିପାଇଁ ଲାପଟପ୍ ଆସିଲା କାମରେ, ଏଇଥିପାଇଁ ତମ ପାଖରେ ଥିବା ଫୋନ ଆସିଲା କାମରେ। ତ ଇଏ ହଉଛି ଜଡ଼ ଏବଂ ଚେତନର ମିଶ୍ରଣ ଏବଂ ଏହା ଦ୍ୱାରା ଯୋଉ ଉନ୍ନତମୂଳକ କାର୍ଯ୍ୟ କରୁଛେ, ଏଇ ସଙ୍ଗତିକରଣ ହେଇଗଲା ଯଜ୍ଞ। ବୁଝିପାରିଲେ ତ? ଦେବ ପୂଜା କ'ଣ ମୁଁ କହିସାରିଛି ପିଲାମାନେ, ତାକୁ ତୁମେ ପଢିବ। ଏବଂ ପଞ୍ଚମହାଯଜ୍ଞ କାହାକୁ କୁହନ୍ତି, ତାର ନାଁ ଗୁଡ଼ିକ କେବଳ ପଢିଦେବା। କ'ଣ ପିଲାମାନେ ନା ଯେଉଁ 5ଟି ଉପଯୁକ୍ତ କାର୍ଯ୍ୟ ଅଟେ, ବ୍ରହ୍ମୟଜ୍ଞ, ଦେବୟଜ୍ଞ, ପିତୃୟଜ୍ଞ, ବଲି ବୈଶ୍ୱଦେବ ଯଜ୍ଞ ଏବଂ ଅତିଥି ଯଜ୍ଞ, ଏଇ 5ଟିକୁ ପଞ୍ଚମହାଯଜ୍ଞ କୁହାଯାଏ। ପିଲାମାନେ, ଇଏ ହିଁ ଆଜିର ଶୀର୍ଷକ ଥିଲା ଆମର ପଞ୍ଚମହାୟଜ୍ଞ ଏବଂ ତାର ବିସ୍ତୃତିରେ ପଞ୍ଚମହାୟଜ୍ଞ କାହାକୁ କୁହାଯାଏ, ତାକୁ ପୂର୍ଣ୍ଣ ରୂପରେ ନାଁ ଗୁଡ଼ିକୁ କେବଳ ଆମେ ଜାଣିଦେଲେ। ଆସନ୍ତା କକ୍ଷରେ, ଇଏ ଥିଲା ଆମର 25ତମ କକ୍ଷ ବିଦ୍ୟାର୍ଥୀ ଜୀବନ ନିର୍ମାଣ ଯୋଜନାର, ଆଗକୁ ମଧ୍ୟ ବଢିବା। ତ ଏଇ 25ତମ କକ୍ଷରେ ଆମେ ଜାଣିପାରିଲେ ନାଁ ଗୁଡ଼ିକ କ'ଣ ପଞ୍ଚମହାୟଜ୍ଞର ଏବଂ ସେଗୁଡ଼ିକ କ'ଣ କ'ଣ, ତାକୁ ଆମେ ଆଗାମୀ କକ୍ଷରେ ଆଲୋଚନା କରିବା। ଆଜି ତ ସମୟ ହେଇଯାଇଛି, ପୁଣି ଥରେ ଆମେ ଆଗାମୀ ସମୟରେ ଦେଖା ହେବା। ଇତି ଓମ୍ ସମ୍ ନମସ୍ତେ। ନମସ୍ତେ ଭାଇ। ଭାଇ ନମସ୍ତେ। ନମସ୍ତେ। ନମସ୍ତେ ଭାଇ।